नमस्कार, ओडिशा न्यूज को स्वागत करुछि मु रश्मि। आजकार खबर रहिछि, तीन मास हेला बेकया दरमा नपाई कर्मचारी माने फाटकरे ताला पकाई धारणा रे बसछन्ते। बालेश्वर जिला सोर थाना 16 नंबर जातीय राजपथ दहीसडा निकटरे थिबा बालेश्वर भद्रक जातीय राजपथ संप्रसारण काम नेइथिबा ब्रिज ଗୋପାଳ କନଷ୍ଟ୍ରକ୍ସନ୍ କମ୍ପାନୀ ତିନି ମାସ ଧରି କର୍ମଚାରୀଙ୍କୁ ଦରମା ଦେଉନଥିବାରୁ କର୍ମଚାରୀମାନେ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। କର୍ମଚାରୀଙ୍କ କହିବା ଅନୁସାରେ ଆଗରୁ ମଧ୍ୟ କର୍ମଚାରୀମାନେ କମ୍ପାନୀ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ପ୍ରୋଜେକ୍ଟ ମ୍ୟାନେଜର ସଞ୍ଜୟ ସିଂ କାହାର କେତେ ଦରମା ବେକେୟା ଅଛି ଲିଖିତ ଆକାରରେ ଦେଲେ ଡିସେମ୍ବର ମାସ 10 ତାରିଖ ସୁଦ୍ଧା ଦରମା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 20 ତାରିଖ ହୋଇଯାଇଥିଲେ ମଧ୍ୟ ଦରମା ନ ମିଳିବାରୁ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ମୋ ପରିଚୟ ମୁଁ ହରିଶ ଚନ୍ଦ୍ର ସହ ଘର ମରେଗାଁ ବିଦ୍ୟୁତ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ତିନି ମାସର ବକେୟା ପଇସା ଆମେ ପାଇନୁ। ଆମକୁ ସଞ୍ଜୟ ସିଂ ଯେଉଁ PM ଏଠିକାର ଯେଉଁ BGCC ମାଲିକ ହେଲା ସଞ୍ଜୟ ସିଂ ସେ ଆମକୁ କହିଥିଲେ ପଇସା ଦେବେ ବୋଲି, ଏପର୍ଯ୍ୟନ୍ତ ଦେଲେନି କି ଆମ ଫୋନ୍ ରିସିଭ୍ କରୁନାହାନ୍ତି, ଖାଲି ଆମ ସାଙ୍ଗରେ ଆଜିକାଲି ଖେଳୁଛନ୍ତି, ସେଇଥିପାଇଁ ଆଜି ଆମେ ଧାରଣା ବସୁଛୁ। ବାହାନଗରରୁ ପ୍ରମୋଦ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।